ଏମାନଙ୍କ ଭାଗ୍ୟ ଭଲ କୁହନ୍ତି ଚାରି ଚାରିଟା ପିଲା ନଷ୍ଟ କରିଛନ୍ତି ମୁଁ ଏଫଆଇଆର କପିରେ ବି ଏମାନଙ୍କ ନାଁ ହିଁ ଦେଇନି ମୁଁ ନିଜେ ବି କହିପାରୁନି କାହିଁକି ନା ମୋତେ ସେ ଯୋଉ ଘରେ ଭଡ଼ାକୁ ରଖିଥିଲା ସେ ଘରୁ ମୁଁ ବାହାରି ଆସିଛି କେବେଠୁ ସିଏ ମାନେ ପଳେଇଲେଣି ଆପଣଙ୍କୁ ଛାଡ଼ି ଜୁନ 13ରୁ ହିଁ ଘରକୁ ଆସିଛନ୍ତି ତାଙ୍କ ବଡ଼ ବାପା ପାଇଁ ମେଡିସିନ ନେଇକିନି ସନ୍ଧ୍ୟା ବେଳକୁ ଫେରିବାର କହିକି ନା ଫେରି ନାହାନ୍ତି ଆପଣ ଆଜି କେବେ କେତେବେଳେ ବସିଲେଣି ଏଠି ଏମାନଙ୍କ ଭାଗ୍ୟ ଭଲ କୁହନ୍ତି ଚାରି ଚାରିଟା ପିଲା ନଷ୍ଟ କରିଛନ୍ତି ମୁଁ ଏଫଆଇଆର କପିରେ ବି ଏମାନଙ୍କ ନାଁ ହିଁ ଦେଇନି ବୁଝିଲେ କି ନାଇଁ ସେ କଥା ଏଫଆଇଆର କପିରେ ଦେଇନି ଆଉ ଯଦି ବି ମୋତେ ବେଶୀ ହାରାସମେଣ୍ଟ କରିବେ ମୁଁ ଏଇଠି ହିଁ ସୁଇସାଇଡ୍ କରିବି ମୋ ସୁଇସାଇଡ୍ର କାରଣ ଏଇ ପାଞ୍ଚ ଜଣ ରହିବେ ମୋ ଏଫଆଇଆର କପିରେ ଯୋଉ ପାଞ୍ଚ ଜଣଙ୍କ ନାଁ ଅଛି ଆଉ କ'ଣ ଏଇ ଗୋଟା ଫଟୋ ଅଛି ନା ଆଉ କ'ଣ ଫଟୋ ଅଛି ଫଟୋ ଭିଡ଼ିଓ ଯଥେଷ୍ଟ ଅଛି ନାଇଁ ମାନେ ଆପଣଙ୍କ ପାଖରେ ଏବେ ମୋ ପାଖରେ କେବଳ ଏଇ ଫଟୋ ହିଁ ଅଛି